दोला हे वाला बाबा स्वप्नेश्वर यही आम चैनल को दया करवा। पूर्व भिडियो छेनापोड़ केमती प्रस्तुत है आपने देखी थे तो दुईटा भिडियो लंबा हो देखु ए भिडियो आम रसगोला केमती प्रस्तुत होती आसडियो टी शेष पर्यटन देखते आम भिडियो मजा नि रसगोला भिडियो देखा सहित आम चैनल को सब्सक्राइब करल पर भाई सब्सक्राइब करूँ जय जगन्नाथ संत बाबू चूली लगा सेना काम कर रसगोला पकेबा चलो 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 चूली लगे चलो चलो सेना कम मसूरा हला सेना मसूरा हला सूजी मुठाई पड़ा चीनी पड़ा गुजराती पड़ा छेना चीनी गुजराती सूजी ए सब पड़ी फेंटा हला फेंटा हला परे सब गुचे या रसगोला गोल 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 कर चीनी सीधा दिए आम कड़े बस कि चीनी सीरा प्रस्तुत पाई प्रथम पानी देद चीनी का पानी गरम हो चीनी ढाल गुपची गला कह चूली जोर जाल दि सीरा ढु ढुक जाल दब सीरा फुटला मु रसगोला पकेबी आ जाल बंद करनी जिते जोर जाल दब से जोर पड़ो दीटा न पक पारे गोटाए पक गोटाए गोटा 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 गोटे पक हौ रसगोला पड़गला पड़ जा पाँच दस मिनट भितर आम गरम पानी टे बुले कि रसगोलाटा को घाटा आम साधा गोटे प्लेन करें चेरी देगी रसगोला बनाऊ
ଯାହା ଭିତରେ ରସଗୋଲାଟା ଦେଖିବା ପାଇଁ ସୁନ୍ଦର ଲାଗିବ, ଭାଙ୍ଗିକି ଖାଇବା ପାଇଁ ଗୋଟେ ଉଚ୍ଚିଷ୍ଟ ଜିନିଷ ଏଇଟା ତିଆରି କରାଯାଉଛି। ରସଗୋଲାଟା 70% ହୋଇଗଲାଣି, ସେହେତୁ ଗରମ ପାଣି ଦେଇକି ଆଉ ଟିକେ ଚେକ୍ କରି ଘାଣ୍ଟିବା। ଘାଣ୍ଟି ଦେଲା ପରେ ରସଗୋଲା ଭଲ ହେବ। ରସଗୋଲା ହୋଇଗଲା, ଗରମ ପାଣିକି ଧୀରେ ଧୀରେ ବାହାରିବ। ଆଚ୍ଛା, ଏଥିରେ ଗରମ ପାଣି ଏଇଟା ଥିଲା ନାଇଁ କି? ଆଜ୍ଞା। ଓହୋ, ଏ ଗରମ ପାଣିରେ ରସଗୋଲାଟା ଏବେ ରସଗୋଲା ହୋଇଗଲା, ଏ ଗରମ ପାଣିକି ସବୁ ବାହାରି ପଡ଼ିବ। ଆଜ୍ଞା। ଆଚ୍ଛା, ଏଇଟା ଗରମ ପାଣି କାହିଁ ବାହାରିବ? ଗରମ ପାଣିକି ବାହାରିଲେ ରସଗୋଲାଟା ଏମିତି ରହିବ, ମୋଟା ସିରା ରହିଲେ ରସଗୋଲାଟା ଜାମ୍ ହେବ, ମାନେ ଯେଉଁ ଲାଗି ଲାଗି ହେଇଯିବ ମୋଟା ସିରା ରହିଲେ। ଏଇ ଗରମ ପାଣିରେ ରହିଲେ ପୁରା ସେ ଗୋଟି ଗୋଟି ହେଇକି ଇଏ ହେଇକି ରହିବ ନା। ତାହେଲେ ଶୁଣ, ରସଗୋଲା, ଛେନା, ସୁଜି, ଗୁଜୁରାତି ଏବଂ ସିରା, ଚିନିରେ ସିରା ହୋଇକି ରସଗୋଲା ସବୁ ଗୁଚି ହୋଇକି ଚେରି ଦିଆକି ମସଲା ଦିଆକି ରସଗୋଲା ତିଆରି କରାଯାଉଛି। ଏ ରସଗୋଲା ହେଉଛି ଓଡ଼ିଶାର ଆମର ଜୟ ଜଗନ୍ନାଥ ମହାପ୍ରଭୁଙ୍କର। ଯେତେବେଳେ ମହାପ୍ରଭୁ ଯାଇଥିଲେ ଯାତ୍ରା କରି ବାହୁଡ଼ିକି ଆସିଲେ, ମହାଲକ୍ଷ୍ମୀ ମାଆଙ୍କର ଅଭିମାନ ଭାଙ୍ଗିବା ପାଇଁ ମାନଭଞ୍ଜନ ରସଗୋଲା ଜଗନ୍ନାଥ ଆଣିଥିଲେ। ସେଥିପାଇଁ ରସଗୋଲା ଦେଖିକି ମହାଲକ୍ଷ୍ମୀ ମାଆଙ୍କର ଅଭିମାନ ସବୁ ଦୂର ହୋଇଗଲା, ଆନନ୍ଦରେ ରସଗୋଲା ମାଆ ମହାଲକ୍ଷ୍ମୀ ଖାଇଲେ। ଜୟ ଜଗନ୍ନାଥ। ଭାଇ, ରସଗୋଲାଟା ଆମର ଫୁଟୁଛି, ଏଇଟା ଗୋଟେ ନଙ୍ଗା ଗୀତଟା ଦେଲ। ହଜିଗଲା ମୋର ନେଉଳ ଛୁଆ, ହୋଇଥିଲା ଭାରି କୌତୁକିଆ, ପୋଷା ମାନୁଥିଲା ନୂଆ, ପିଞ୍ଜରା ଦେଖିଲେ ଠିଆ ହଉଥିଲା, ଦୁଇ ଗଡ଼ ଟେକି ନାଚ କରୁଥିଲା। ଆରେ ଧରୁ ଧରୁ ମାରେ ଡିଆଁ ରେ, ଧରୁ ଧରୁ ମାରେ ଡିଆଁ, ଧରୁ ଧରୁ ମାରେ ଡିଆଁ ରେ, ଧରୁ ଧରୁ ମାରେ ଡିଆଁ। ବଢ଼ିଆ ବଢ଼ିଆ ବଢ଼ିଆ। ଯାହା ହଉ, ଆଜି ବାବା ସ୍ୱପ୍ନେଶ୍ୱରଙ୍କ ଅପାର କରଣାରୁ ଆମ ପିଓର ଭିଲେଜ କୁକିଂ ଚ୍ୟାନେଲକୁ ଲକ୍ଷେ ସବସ୍କ୍ରାଇବର ଛୁଇଁଛନ୍ତି। ବାବା ସ୍ୱପ୍ନେଶ୍ୱର ଏଇଭଳି ଆମ ଚ୍ୟାନେଲକୁ ଦୟା କରିଥାନ୍ତୁ ବୋଲେ ଅନ୍ଧକବାରରେ କିଛି ମୁହଁ ମିଠା କରିବାର ଆମ ଚ୍ୟାନେଲ ତରଫରୁ ବ୍ୟବସ୍ଥା କରାଯାଇଛି, ଯାହା ରସଗୋଲା ଆଉ ପକୋଡ଼ି ମାଧ୍ୟମରେ ଆମ ପିଲାମାନଙ୍କୁ ଦିଆଯିବ। ଆଉ ଥରେ ଏକବାର ମୋର ସ୍ୱପ୍ନେଶ୍ୱର ବାବା ନାଁରେ ବୋଲେ ଅନ୍ଧକବାର। ଧର